ଆଜି ସାଙ୍ଗମାନେ ଆସନ୍ତୁ ଯିବା, ଆଜି ଯାଇଥିଲୁ ମାଛ ମାରି, ମାଛ ମାରିବାକୁ ଯାଇଥିଲୁ, ପାଗ ଭଲ ଅଛି, ଆଉ ମାଛ ପାଇଲୁ, ମାଛ ବି ପାଇଲୁ, କିଛି ଖାସ ଦୁଃଖ ନାହିଁ, ପରିଶ୍ରମର ଫଳ ମିଳିଯାଇଛି, ଆଉ ସେଥିପାଇଁ ମାଛଟା ବି ଧରିଛି, ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଏତେ ବଡ଼ ମାଛ ମାରିନି କେବେ ମୁଇଁ, ଆଜି ନୂଆ ନୂଆ କରି ମାରିଛି। ଆମେ ଭାଇମାନେ ଯାଇଥିଲୁ, ଚାରିଜଣ ହେଇକି ମାରି ମାଛ ଧରିକି ଆସିଛୁ। ମାଛ ଖାଇବା ଗୋଟେ ନିଜେ ମାରିକି ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟିର ମାଛ, ଆସନ୍ତୁ ଜାଣିବା। ଆଉ ଆମ ମାଛ ମରା ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣଙ୍କୁ ସେୟାର ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଜମାରୁ ଭୁଲିବେ ନାହିଁ। ଆପଣଙ୍କୁ ଏତିକି ଅନୁରୋଧ ରହିଲା, ଥ୍ୟାଙ୍କ ୟୁ। ହଁ ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ ମାଛ ମାରିଛୁ, ଏଇଟା ଭାଇ ଆମର ଛଡ଼ଉଛନ୍ତି। ଭାଇ ଏଇଟା କେଉଁ ମାଛ? ଭାକୁର। ଭାକୁର ମାଛ ଟିକେ ଦେଖିଦେଲ ଏଡ଼େ। ହଁ ଠିକ ଅଛି, ମାଛ ଚଢ଼ଉଛନ୍ତି, ଏଇଟା ଭାକୁର ମାଛ। ଏଇଟା ଏଇଟା କେଉଁ ମାଛ? ଜଳଙ୍ଗ। ଜଳଙ୍ଗ ନାଇଁ, ଆଉ ଭଲ ଆଉ ନଦୀରୁ ଏଇଟା ଟେଷ୍ଟି ମାଛଟା ବୋଧେ ନା, ଏଇଟା ନଦୀ ମାଛଟା କ୍ୱାଲିଟି ମାଛ ଯାଇଥିଲୁ, ଏଇଟା ମାରିକି ଆଣିଛନ୍ତି, ଦେଖନ୍ତୁ।
খাই নাকি বড় নাই কাটি পার সাইবানি হরক মাছ কেজিটা মাফি দাও কেন ফুলে।